ହିଣ୍ଡାଲୋ କମ୍ପାନୀର କୋଇଲା ଟ୍ରକ୍ ଜନସାଧାରଣଙ୍କ ପାଇଁ ବିପଦ ପାଲଟିଛି। 28 ତାରିଖ ରାତ୍ର 7 ଘଟିକା ସମୟରେ ହିଣ୍ଡାଲୋ କମ୍ପାନୀର ସମସ୍ତ କୋଇଲା ଟ୍ରକ୍ ରେମେଡ୍ ଛକରୁ ଆରମ୍ଭ କରି ହୀରାକୁଦ ପର୍ଯ୍ୟନ୍ତ ରାସ୍ତା ଦୁଇ ପାଖରେ ଅନିୟମିତତା ଭାବରେ କୋଇଲା ଟ୍ରକ୍ ରାସ୍ତା ବ୍ଲକ୍ କରି ଯାତାୟାତ କରୁଛି, ଯାହା ଫଳରେ ଜନସାଧାରଣଙ୍କ ପାଇଁ ବାଧା ସୃଷ୍ଟି ହେଉଛି। ରାଜରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା ସହ ସିକ୍ୟୁରିଟିର ରୋଡ୍ ସେଫ୍ଟି ପାଇଁ ବ୍ୟବସ୍ଥା ନଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏ ରାସ୍ତାରେ ବାରମ୍ବାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳେ। ତା ସହିତ ହିଣ୍ଡାଲୋ କମ୍ପାନୀ ହୀରାକୁଦ ଏକ ସବୁଜ ସୁନ୍ଦର ସହରକୁ ପ୍ରଦୂଷଣ କରୁଛି ଓ ଧୀରେ ଧୀରେ ପ୍ରଦୂଷଣ ନଗରୀରେ ପରିଣତ କରିବାରେ କୌଣସି ହେଳା କରୁନଥିବା ଚଳନ୍ତା ଉଦାହରଣ ଜଳଜଳ ଭାବରେ ଦେଖାଯାଏ। ବୁଦ୍ଧିଜୀବୀ ମହଲରେ ଓ ସ୍ଥାନୀୟ ଜନସାଧାରଣ ଏହାକୁ ତୀବ୍ର ନିନ୍ଦା କରିବା ସହ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରି ଆସୁଥିଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳିନଥିବା ମତ ପ୍ରକାଶ କରିଛନ୍ତି। ସୋନପୁରରୁ ଲୋକନାଥ ସୂର୍ଯ୍ୟଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।